ଦିନେ ଅର୍ଜୁନ ଶ୍ରୀକୃଷ୍ଣଙ୍କୁ ପଚାରିଲେ, ପ୍ରଭୁ କାହିଁକି ପାପୀମାନଙ୍କୁ ସୁଖ ଏବଂ ଭକ୍ତମାନଙ୍କୁ ଦୁଃଖ ମିଳିଥାଏ? ଭଗବାନ ହସି କହିଲେ, ଶୁଣ, ମୁଁ ତା ଉପରେ ଗୋଟେ କଥା କହୁଛି। ଥରେ ଗୋଟେ ଚୋର ଏବଂ ସାଧୁ ଜଙ୍ଗଲରେ ଯାଉଥିଲେ। ରାସ୍ତାରେ ଲୁଟେରାକୁ ଏକ ସୁନାର ଥଳି ମିଳିଲା। ଅନ୍ୟପକ୍ଷରେ ସାଧୁଙ୍କ ପାଦରେ ଏକ କଣ୍ଟାର ଆଘାତ ଲାଗିଲା। ସାଧୁକୁ କଷ୍ଟ ହେଉଥିଲା। ଚୋର ହସି ହସି କହିଲା, ମୁଁ ପାପ କଲି, ହେଲେ ମୋତେ ସୁନା ଥଳି ମିଳିଲା। ତୁମେ ସବୁବେଳେ ଭଗବାନଙ୍କ ନାମ ନେଉଛ, ତୁମେ ଜୀବନ ସାରା ପୁଣ୍ୟ କରୁଛ, କେବେ କାହାକୁ କଷ୍ଟ ଦେଉନ, ସବୁବେଳେ ତୁମେ ସମସ୍ତଙ୍କୁ ସାହାଯ୍ୟ କରୁଛ, ତଥାପି ଏ କଷ୍ଟ ମିଳିଲା। ସାଧୁ ଚୁପ୍ ରହିଲେ, ହେଲେ ତାଙ୍କର ଭଗବାନଙ୍କ ଉପରେ ବହୁତ ଭରସା ଥିଲା। ତାପରେ ଭଗବାନ କହିଲେ, ଚୋର ଭାଗ୍ୟରେ ଆଜି ସୁନା ଥଳି ଲେଖା ଥିଲା, କିନ୍ତୁ ତା ପାପର କାରଣ ଯୋଗୁଁ କେବଳ ତାକୁ ଗୋଟିଏ ଥର ହିଁ ମିଳିଲା। ହେଲେ ସାଧୁଙ୍କ ଭାଗ୍ୟରେ ଆଜି ମୃତ୍ୟୁର ଯୋଗ ଥିଲା, କିନ୍ତୁ ତାଙ୍କର ପୁଣ୍ୟ ବଳରେ ଏକ କଣ୍ଟା ଆଘାତ ରହି ତାଙ୍କ ମୃତ୍ୟୁ କଟିଗଲା। ଭଗବାନ କେବେ ହେଲେ ଅନ୍ୟାୟ କରନ୍ତି ନାହିଁ। ଯିଏ ଯେମିତି କରିବ ସେମିତି ଫଳ ମିଳିଥାଏ। ବାସ୍, ତା'ର ସମୟ ଏବଂ ସ୍ୱରୂପ ଭଗବାନ ନିର୍ଦ୍ଧାରିତ କରିଥାଏ।